ସାନ୍ଦବାଲି ଏନ୍ଏସ୍ସିରେ ଓଡ଼ିଶା ସରକାରଙ୍କ ଗ୍ରୀନ୍ଫିଲ୍ଡ ଆଲୋକକରଣ ଯୋଜନାର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ଏନ୍ଏସ୍ସିରେ 15ଟି ୱାର୍ଡ ସମେତ ସଦର ଚାନ୍ଦବାଲିରେ 1318ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ତାକୁ ଆଜି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଉଦ୍ଘାଟନ କରିଛନ୍ତି। ଏ ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିଲେ ମିଳୁଛି ମାଡ଼ ଓ ଧମକ, ଏହା ଯେମିତି ଏବେ ଚାନ୍ଦବାଲିର ନୀତିଦିନିଆ ଘଟଣା ପାଲଟିଛି। ପୁଣି ସୂଚନା ଅଧିକାର କର୍ମୀଙ୍କୁ ବିଜେଡ଼ିର ନେତା ଓ କର୍ମୀ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ। ସୂଚନା ଅଧିକାର କର୍ମୀ ସନ୍ତୋଷ କୁମାର ସାହୁ ଜଳେଶ୍ୱରପୁର ପଞ୍ଚାୟତର ପିଡିଏସ୍ ସାମଗ୍ରୀ ଉପରେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ଶ୍ରୀ ସାହୁଙ୍କୁ ଜଳେଶ୍ୱରପୁର ପଞ୍ଚାୟତର ବିଜେଡ଼ିର ନେତା ଓ ଡିଲରଙ୍କ ଭାଇମାନେ ମିଶି ମତ ବଜାରରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଶ୍ରୀ ସାହୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଇଗଲା, ମୋର ଗୋଟେ ଚାଉଳ କାର୍ଡ଼ ବନ୍ଦ କରି ରଖିଥିଲେ, ରଖିଥିବା ହେତୁ ମୁଁ ଯେତେବେଳେ ଗଲି ଯେ କହିଲି, ମୁଁ କହିଲି ଭାଇ ମୋର କ'ଣ ଚାଉଳ କାର୍ଡ଼ ବନ୍ଦ ହେଇଛି ନା ତାର ଆଧାର କାର୍ଡ଼ ଲିଙ୍କ ହେଇନି, ମୋତେ କହିଲେ। ମୁଁ କହିଲି କ'ଣ କରିବି, କହିଲେ ଆଧାର କାର୍ଡ଼ ଆଣିକି ଦିଅ। ମୁଁ ଆଧାର କାର୍ଡ଼ ଦେଲି, ଦେଲା ପରେ ମୋତେ ସେ ତିନି ଥର ବି ଦେଇଛନ୍ତି। ଦେଇସାରିଲା ପରେ ତାପରେ ମୋତେ କହିଲେ ଠିକ ତୋର ଆଧାର ନାହିଁ, ଲିଙ୍କ ନାହିଁ, କଟିଗଲା, ତୁ ଆମର କ'ଣ କରିପାରିବୁ, କରିବୁ ଯା, ଆଉ କି କେସ୍ କରିବୁ, କେସ୍ ଆମକୁ କେହି ବି ଡରି, ସମସ୍ତେ ଆମକୁ ଡରିକି ରୁହନ୍ତି। ଆଉ ତାପରେ ଆଜି ମୁଁ ଆସୁଥିଲି ମତୁ ମାର୍କେଟକୁ, ଆସିବା ଭିତରେ ମୋତେ ଆମର ଜଳେଶ୍ୱରପୁର ପଞ୍ଚାୟତର ପୂର୍ବତନ ଯିଏ ସରପଞ୍ଚ ଥିଲେ ନାଳୁ, ଆଉ ତାଙ୍କର ସବୁ ସହକର୍ମୀ 3-4 ଜଣ ମୋତେ ଡାକି ଅଟକେଇକି ମୋତେ ଗୁଇଁଠା ମାରିବା, ବେଲ୍ଟରେ ବାଡ଼େଇବା, ଗାଳି ଗୁଲଜ କରିବା, ବାଡ଼େଇଲେ ଯେ ତୁ କ'ଣ ପାଇଁ ଆର୍ଟିଏ ମାଗିଲୁ, ତୋର ସାହସ କିଏ ଦେଲା ଆର୍ଟିଏ ମାଗିଲୁ, ତୁ ଜାଣିବା ଦରକାର ଏ ଚାନ୍ଦବାଲି ବ୍ଲକର ଆର୍ଟିଏ କେହି ମାଗିପାରିବେ ନାହିଁ, ମୋ ହାତରେ ସବୁକିଛି ଅଛି। 11 ମାସ 12 ମାସର ହଡ଼ପ ହୋଇଛି। ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କର ଦର୍ଶନ ହେବ। ଆସନ୍ତାକାଲି ଭଦ୍ରକ ଜିଲ୍ଲା ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବ। ମନ୍ଦିର ଖୋଲାକୁ ନେଇ ସେବାୟତମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ତେବେ 28 ତାରିଖ ମନ୍ଦିର ଖୋଲୁଥିବା ବେଳେ 28-29 ଦୁଇ ଦିନ ସ୍ଥାନୀୟ ସେବାୟତମାନେ ଦର୍ଶନ କରିବେ, 30-31 ସ୍ଥାନୀୟ 3ଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, 1-2 ମନ୍ଦିର ବନ୍ଦ ରହିବ ଓ 3 ତାରିଖ ପାଖରୁ ସାଧାରଣ ଲୋକେ ବାବାଙ୍କୁ ଦର୍ଶନ କରିପାରିବେ। ତା ସହିତ ଏସ୍ଓପି ମଧ୍ୟ ଜାରି କରାଯାଇଛି। ସେବାୟତମାନଙ୍କ ପରିଚୟପତ୍ର ବାଧ୍ୟତାମୂଳକ ଓ ପୋଲିସ ମଧ୍ୟ ମୁତୟନ ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଅଧିକ ସଂଖ୍ୟକ ଭକ୍ତ ମନା ଏବଂ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ତେବେ ମନ୍ଦିର ଖୋଲାଯିବାକୁ ନେଇ ସମସ୍ତେ ଖୁସି ଥିବା ସହିତ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।